ଗୋବିନ୍ଦ ସାହୁର ଅନେକ ସେ କଲେଜରେ ଯାହା ଘଟୁଛି ସେ ଜାଣିଥିଲା ଏବଂ ତା ସହିତ ବାଦ ବିବାଦ ହୋଇଥିଲା। ସେ ଓପନ୍ ଚ୍ୟାଲେଞ୍ଜ କରିଥିଲା ଗୋଟେ ଗ୍ରୁପରେ ଯେ ସାର୍ ଆପଣ ଯଦି କଲେଜରେ ଏପରି ଧନ୍ଦା କରିବେ ଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଖରାପ ହେବ। ସେ ପ୍ରତିବାଦ କରିକରି ସେତିକି ବେଳେ ସେ ଦୁଇଟା ଭିଡିଓ ତାକୁ ଦେଖେଇ ଦେଇଥିଲେ। ପ୍ରଥମରୁ ହିଁ ଅନୁମାନ କରୁଥିଲୁ 9 ତାରିଖରୁ ଯେତେବେଳେ ସେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ ଧାଇଁ ଯାଇଥିଲା ସେ ପ୍ରଥମେ ପୋଲିସକୁ ଗଲେ ଏବଂ କିଛି କଥା ହେଲେ ଏବଂ ପଳେଇ ଆସିଲେ ପୋଲିସ ଏଫଆଇଆର ନ ରଖିଲା। ସେତେବେଳେ ହିଁ ଆମର ସନ୍ଦେହ ଗୋଟେ ହଉଥିଲା ଯେ ଇ ବଡ ଲୋକଟେ ଇ ତାର ପଛ ପଟେ ବହୁତ ହାତ ଅଛି ତାକୁ କାମ ହାସଲ କରିବା ବଡ କଷ୍ଟ ବୋଲିକରି ଭାଇମାନେ ପୁତୁରା ସମସ୍ତେ ଅନୁଭବ କରିକିରି ମତେ କହିଥିଲେ। ମତେ କହିଲା ପରେ ମୁଁ ସିନ୍ଦେକଲା ଥାନାକୁ ଯାଇଥିଲି ଏବଂ ସିନ୍ଦେକଲା ଥାନାରେ ଆମେ ସବୁ ଜଣାଇଥିଲୁ କେମିତି ଆମେ ଆମର ଝିଅକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବୁ ବୋଲି। ତାପରେ ଯାହା ସାଙ୍ଗସାଥି ଏବଂ ଅନ୍ୟ ଜରିଆରେ ଆମେ ଯାହା ଜାଣିବାକୁ ପାଇଲୁ ଆମର ସନ୍ଦେହ ବଢିଯାଇଥିଲା ଯେ ପ୍ରକୃତିରେ ଜୀବିତ ନଥିବ। ଗୋଟେ ଅଡିଓ ଭାଇରାଲ ହେଇଥିଲା, ସୁପ୍ତ ମେହେର ଗୋଟେ ଅଡିଓ ଭାଇରାଲ ହେଇଥିଲା, ସେ ଅଡିଓରେ ଆପଣ ଥିଲେ, ଆପଣ ଗୋବିନ୍ଦ ସାହୁଙ୍କ ସହିତ କଥା ହେଇଥିଲେ, ସେ କଣ କହିଲେ? ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ବି ସେଠି ଉଠିଥିଲା। ସୁପ୍ତ ମେହେର ଶୁଣନ୍ତୁ, ମୁଁ ସେଥିପାଇଁ ମୁଁ ଗୋଟେ ଚାଲାକି କାମ କଲି, ତାକୁ ଧରିବାଟା ଏମିତି ସହଜ ନୁହେଁ ଏବଂ ତାର ଯୋଉ କାରନାମା ତାର ଆଗରୁ ଶୁଣିଥିଲୁ ଅନେକ ଲୋକ ଠାରୁ, ସେ ବହୁତ ଚାଲାକ ଲୋକ। ତେଣୁ ମୁଁ ତାଙ୍କୁ ମୁଁ ନିଜେ ଫୋନ କରିଥିଲି, ସାର୍ ଆପଣ ତ କହିଥିଲେ ତାର ଆଗରୁ ମୋ ସହିତ କଥା ହେଇଥିଲା, ମୁଁ କିନ୍ତୁ ସେଟା ରେକର୍ଡ ନଥିଲା। ମୁଁ କହିଲି ଯେ ସାର୍ ଆପଣ କଣ ଆପଣଙ୍କର ତ ମନ୍ତ୍ରୀ ସହିତ ଭଲ ସମ୍ପର୍କ, କଣ କରିହବ? ସେ ଉତ୍ତର ଦେଇଥିଲେ ସ୍ପଷ୍ଟ ଭାବେ, ମନ୍ତ୍ରୀ ମୋ ଲୋକ, ମନ୍ତ୍ରୀକୁ କହିସାରିଛି, ତାଙ୍କର ପିଓସକୁ କହିଛି ଏବଂ କାଲି ଗୁଲାମୁଣ୍ଡା ଆସିବେ, ମୁଁ ଗୁଲାମୁଣ୍ଡାରେ ପୁରା ଡିସ୍କସନ କରିକରି ଝିଅକୁ ମୁଁ ବାହାର କରିବି ଏବଂ ଯେକୌଣସି ସମସ୍ୟା ହେଲେ ବି ଆପୋଷରେ କଥାବାର୍ତ୍ତା ହେଇ ଆମେ ଦୁହେଁ ଛିଡ଼େଇ ଦେବା। ଶ୍ରୀକ୍ତ ମେହେର, ଏଇ ଯୋଉ ଘଟଣା ଘଟିଛି, ଇଏ ହତ୍ୟାକାଣ୍ଡ ଗୋବିନ୍ଦ ସାହୁ କରିଛି, ଆଉ ଯୋଉ କଥା ଆପଣଙ୍କ ପୁତୁରା ଅଭିଯୋଗ କରୁଥିଲେ ଯେ ରେପ୍ ଆଣ୍ଡ ମର୍ଡର ହେଇଛି, ଆପଣ ଏଇ ସନ୍ଦେହ କରୁଛନ୍ତି ଯେ ଦୁଷ୍କର୍ମ ପରେ ହତ୍ୟା କରିକି ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେଠି ପୋଡ଼ି ଦିଆଯାଇଛି? ସେ ଝିଅକୁ ତ କିଡନାପ୍, ଚାଲାକିରେ କିଡନାପ୍ କରିଥିଲା, ଚାଲାକିରେ ସେ ରେପ୍ ଆଣ୍ଡ ମର୍ଡର ବି କରିଛି। ଓକେ, ଶ୍ରୀକ୍ତ ମେହେର, ସେଇଠି ସେଇଠି ମହାଲିଙ୍ଗରେ ସେଠି ସେକ୍ସ ରାକେଟ୍ ଚାଲିଥିଲା, ଏ ଆଶଙ୍କା ଆପଣଙ୍କର ହଉଛି, ଝିଅମାନଙ୍କୁ ଅତ୍ୟାଚାର କରାଯାଉଥିଲା? ନିଶ୍ଚିତ ଭାବେ ସେଥିରେ ଯେତେ ଝିଅର ଆମେ ଏଇ ଘଟଣା ଘଟିଲା ତାର ଆଗରୁ ମୁଁ ଜାଣିନଥିଲି କଲେଜ ବାବଦରେ, କିନ୍ତୁ ଘଟଣା ଘଟିଲା ପରେ ବହୁତ ତାର ସାଙ୍ଗସାଥି ମ୍ୟାଡମ୍ ମାନଙ୍କ ସହିତ ଆମେ ପରାମର୍ଶ ନେଲୁ ବା କଣ୍ଟାକ୍ଟ କଲୁ, ସମସ୍ତେ ଗୋଟେ କଥା କହିଲେ ଝିଅଟା ଗୋବିନ୍ଦ ସାହୁର ଅନେକ ସେ କଲେଜରେ ଯାହା ଘଟୁଛି ସେ ଜାଣିଥିଲା ଏବଂ ତା ସହିତ ବାଦ ବିବାଦ ହୋଇଥିଲା। ସେ ଓପନ୍ ଚ୍ୟାଲେଞ୍ଜ କରିଥିଲା ଗୋଟେ ଗ୍ରୁପରେ ଯେ ସାର୍ ଆପଣ ଯଦି କଲେଜରେ ଏପରି ଧନ୍ଦା କରିବେ ଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଖରାପ ହେବ। ସେ ପ୍ରତିବାଦ କରିକରି ସେତିକି ବେଳେ ସେ ଦୁଇଟା ଭିଡିଓ ତାକୁ ଦେଖେଇ ଦେଇଥିଲେ, ସେଇଟା ହିଁ ମୋର ଝିଆରୀର ମୃତ୍ୟୁର କାରଣ। ସେ ଭିଡିଓ ଭିଡିଓ କାହା ପାଖରେ ଅଛି? ସେ ଭିଡିଓ କିଏ ମମିତା ଦେଖେଇଥିଲେ? ଶ୍ରୀକ୍ତ ମେହେର, ମମିତା ଦେଖେଇଥିଲେ ଭିଡିଓ? ମମିତା ଦେଖେଇଥିଲେ, ନିଜ ନିଜ ଫୋନରେ ଦେଖେଇଥିଲା। ତାହେଲେ ସେ ମୋବାଇଲ ଫୋନ କୁଆଡେ ଗଲା? ଇଏ ବଡ ପ୍ରଶ୍ନ,